ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିରଳ ଅଲିଭ୍ ରିଡ୍ରେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀର ମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ଭାବେ ମାଛ ଧରୁଥିବା ଏକ ଆନ୍ଧ୍ର ଟ୍ରଲରକୁ ଜବତ କରାଯାଇଛି। ଏହି ଟ୍ରଲରରୁ 3 ପ୍ରଜାତିର ବିରଳ ସାର୍କ ଜାତୀୟ ମାଛ 175 ଜବତ କରାଯାଇଛି। ଏହି 3 ପ୍ରଜାତିର ସାର୍କ ଜାତୀୟ ମାଛକୁ ଅନ୍ତର୍ଜାତୀୟ ସ୍ତରରେ ମାରିବାକୁ ବାରଣ କରାଯାଇଛି। ଗହୀର ମଥା ସାମୁଦ୍ରିକ ଅଭୟାରଣ୍ୟର ମାଦଳି ମାଉଥର ଡିପ୍ ସିରେ ମାଛ ମାରୁଥିବା ଆନ୍ଧ୍ରପ୍ରଦେଶର ନର୍ସିମାଲୁ ନାମକ ଏକ ଟ୍ରଲରକୁ ପାରାଦୀପ କୋଷ୍ଟଗାର୍ଡ ଟିମ୍ ଜବତ କରିଥିଲା। କୋଷ୍ଟଗାର୍ଡ ଏହି ଟ୍ରଲରକୁ ଜବତ କରି ଗହୀର ମଥା ରେଞ୍ଜର ବନ କର୍ମଚାରୀକୁ ହସ୍ତାନ୍ତର କରିଛି। ଏହି ଟ୍ରଲର ତନଖୀ ବେଳେ ସେଥିରେ 175 ବିରଳ ସାର୍କ ଜାତୀୟ ମାଛ ଜବତ କରାଯାଇଥିଲା। ଏଥିମଧ୍ୟରେ ବୁଲ୍ ସାର୍କ ଜାତୀୟ ମାଛ 147, ସ୍ପଟ୍ ଟେଲ୍ ସାର୍କ ଜାତୀୟ ମାଛ 26, ହାମରହେଡ୍ ସାର୍କ 2 ରହିଛି। ଏହି 175 ସାର୍କ ମାଛର ଓଜନ 70 କ୍ୱିଣ୍ଟାଲ, ଗୋଟିଏ ଗୋଟିଏ ସାର୍କ ମାଛର ଓଜନ 35-45 କେଜି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେଏସ୍ବି ଟିଭି।